ପିଲାମାନେ ତୁମମାନଙ୍କୁ PM ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲ କୁ ସ୍ୱାଗତ। ପିଲାମାନେ ବହୁତ ପିଲାମାନଙ୍କର ଓଡ଼ିଆ ଏକ୍ଜାମ ଖରାପ ଆସିଛି ବୋଲି ଏମିତି କିଛି ସୂଚନା ଆସୁଛି, ତେଣୁକରି ଆଦୌ ଏଥିପ୍ରତି ବ୍ୟସ୍ତ ହୁଅ ନାହିଁ। ଯାହାର ବି ସାହିତ୍ୟ ଖରାପ ହେଇଛି, ଯେଉଁ ମାର୍କ ସବୁ କମିଛି ସେ ସବୁ ଅଲଗା ସବଜେକ୍ଟରେ ଆଡ଼ଜଷ୍ଟ କର ଅଧିକା ମାର୍କ ଆଣିକି। ଆଉ ପିଲେ ଖାସ କରି ପିଲାମାନେ ସାହିତ୍ୟରେ ଅସୁବିଧା ହେଉଥିଲେ ରଚନା ବା ପ୍ରବନ୍ଧ ଲେଖିବାରେ, କାହିଁକିନା ମିଶନ ଶକ୍ତି ପଡ଼ିଥିଲା ଆଉ ଗୋଟେ ପାରିବାରିକ ଜୀବନ ପଡ଼ିଥିଲା, ବୁଝିପାରୁଛ। ତେଣୁକରି ପିଲା ଭଲ ରଚନା ଲେଖିନାହାନ୍ତି, ତେଣୁକରି ଇଂଲିଶରେ କେମିତି ଭଲ ଏସେ ଲେଖିବ ସେଥିପାଇଁ ପ୍ରୟାସ ରହିଛି ମୋର। କିଛି ସିଲେକ୍ଟିଭ୍ ଏସେ ଦେବି। ଏ ବର୍ଷ ଯେଉଁ ସାହିତ୍ୟରେ ବି ରଚନା ଆସିଲା ନିହାତି ଭାବରେ ଟିକେ ଭିନ୍ନ ଧରଣର ରଚନା ଆସିଛି, ବୁଝିପାରୁଛଟି। ତେଣୁକରି ଆଦୌ ବ୍ୟତିବ୍ୟସ୍ତ ହୁଅ ନାହିଁ। ତେଣୁକରି ଇଂଲିଶରେ କେମିତି ରଚନା ଲେଖିବ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅ। କେତେ ଗୁଡ଼ିଏ ସିଲେକ୍ଟିଭ୍ ଏସେ ତୁମମାନଙ୍କୁ ଦେଉଛି, ତାକୁ ତୁମେ ଅଭ୍ୟାସ କର। ଠିକ୍ ଅଛି ପିଲାମାନେ ଦେଖ, ମାଇ ଫ୍ୟାମିଲି ଯେଉଁ ରହୁଛି ଗୋଟେ ଗୋଟେ ଏସେ ତୁମକୁ କହିଦେଉଛି, ମନେ ରଖ। ମାଇ ଫ୍ୟାମିଲି ସେଇଟା ପଡ଼ିଥିବ ୟୋର ଫ୍ୟାମିଲି ବୋଲି, ବୁଝିପାରୁଛଟି। ମାଇ ମଦର, ମାଇ ଗ୍ରାଣ୍ଡଫାଦର, ବୁଝିହେଉଛି। ଏ ତିନିଟାକ ଏସେ ଅଭ୍ୟାସ କରିବ। ତାପରେ ପିଲା ଦେଖ, ଆନ୍ ଇଣ୍ଡିଆନ୍ ଫାର୍ମର, ଭାଲ୍ୟୁଜ୍ ଅଫ୍ ଗେମ୍ସ ଆଣ୍ଡ ସ୍ପୋର୍ଟସ୍। ସିଜନରେ ପିଲା ସେମିତି ଦୁଇ ତିନିଟା, ରେନି ସିଜନ୍, ସମର ସିଜନ୍, ସ୍ପ୍ରିଙ୍ଗ ସିଜନ୍, ୱିଣ୍ଟର ସିଜନ୍, ସ୍ପ୍ରିଙ୍ଗ ନୁହଁ ୱିଣ୍ଟର ସିଜନ୍ ଅଭ୍ୟାସ କରିବ। ସେଭଳି ସ୍କୁଲ ଏସେ ଯେତିକ ରହିଛି, ସ୍କୁଲ ଏସେ କ'ଣ କ'ଣ? ୟୋର ସ୍କୁଲ, କ'ଣ କହିଲି ପିଲେ? ୟୋର ସ୍କୁଲ, ତାପରେ ୟୋର କ୍ଲାସ୍ ଟିଚର, ତାପରେ ୟୋର ହେଡ଼ମାଷ୍ଟର, ୟୋର ଫେଭରାଇଟ୍ ଟିଚର। ଏମିତି ପିଲେ ଯଦି ତୁମେ ୟୋର କ୍ଲାସ୍ ଟିଚରଟାକୁ ଘୋଷି ଦେଇଛ, ତାହେଲେ ୟୋର ହେଡ଼ମାଷ୍ଟର ପାଇଲେ ତାକୁ ବି ବନେଇ ଚୁନେଇ ଲେଖିପାରିବ। ହେଡ଼ମାଷ୍ଟର କାମ ଟିକେ ଅଲଗା ବା ସ୍ୱତନ୍ତ୍ର, ସେଇଟା ଟିକେ ଲେଖିପାରିବ। ଆଉ ୟୋର ଫେଭରାଇଟ୍ ଟିଚର ବି ଲେଖିପାରିବ। ତା ସହିତ ୟୋର ସ୍କୁଲଟାକୁ ଭଲ ଭାବରେ ପ୍ରାକ୍ଟିସ୍ କର, ବୁଝିହେଉଛି। ତା ସହିତ ଆଉ କିଛି ତୁମକୁ ସିଲେକ୍ଟିଭ୍ ଏସେ ଦେଉଛି, ପିଲାମାନେ ଦେଖିଦିଅ। ପିଲାମାନେ ଏତିକି ଏସେ ତୁମମାନଙ୍କୁ ମୁଁ ଦେଇସାରିଲିଣି ବର୍ତ୍ତମାନ, ଦେଖିପାରୁଥିବ। ତାପରେ ୟୋର ବେଷ୍ଟ ଫ୍ରେଣ୍ଡ ୟୋର ଭିଲେଜ, ଦ ନ୍ୟୁଜ୍ ପେପରଟାକୁ ପିଲେ କଭର କରିବ, ବୁଝିହେଉଛି। ସାଇନ୍ସ ଏକ୍ଜିବିସନ୍, ଏ ଟାଇପ୍ର ଏସେ ମଧ୍ୟ ଆସିବା ଚାନ୍ସେସ୍ ରହିଛି। ୟୋର ଫେଭରାଇଟ୍ ଗେମ୍, ଦ ଗେମ୍ ୟୁ ଲାଇକ୍ ମୋଷ୍ଟ, ଯେମିତି ପଡ଼େ ସେ ବିଷୟରେ ମଧ୍ୟ ତୁମେ ଭଲ ମାନେ ଏକ୍ଜାମକୁ ପ୍ରିପେୟାର କରିକି ଯିବ। ପିଲେ ପ୍ରାୟତଃ ସ୍କୁଲ ଏସେ ଆଉ ଫ୍ୟାମିଲି ଏସେ ଭିତରୁ ସବୁବେଳେ ଏସେ ଆସେ ଆଉ ସିଜନ୍, ବୁଝିପାରୁଛଟି। ତାକୁ ତୁମେ ଆଗ ଫୋକସ୍ କରିକି କମ୍ପ୍ଲିଟ୍ କର, ତାପରେ ଆଉ ଯାହା କିଛି ଅଛି ତାକୁ ତୁମେ ପରେ ପଢ଼ିବ, ବୁଝିହେଉଛି। ଚେଷ୍ଟା କର ମର୍ଣ୍ଣିଂରୁ 1-2 ଘଣ୍ଟା ଏସେ ପାଇଁ ସମୟ ଦେଇ ଏସେକୁ ଭଲ ଭାବରେ କଭର କରିବା ପାଇଁ।